ଯେହେତୁ କାଲି ମୋର ବେକ ଚିପିଥିଲେ ଆଉ ଶାଢ଼ୀ ମୋର ଝିକିଥିଲେ ମୋର ଯେଉଁ ଦିନେଶର ଶ୍ୱଶୁର ଆଉ ଦିନେଶର ଜେଜେ ଶାଶୁ ଯିଏ ଅଛନ୍ତି ମୋର ଶାଶୁ ଯିଏ ଅଛନ୍ତି ତାଙ୍କେ ଏ ଯେଉଁ ପାଲ ଫାଲ ଟାଣାଟାଣି କରିଥିଲେ ମୋ ହାତକୁ ଇଞ୍ଜୁର କରିଥିଲେ ଗେଟ୍ରେ ମାନେ ଚାପି ଦେଇଥିଲେ ଏସବୁ ଯାହା କରିଥିଲି ତାହା ମୁଁ ଲେଖିକି ଦେଇଥିଲି ଆଉ ମୋତେ ଧମକେଇଛନ୍ତି ବି ମାରିଦେବି ହେଲିକି ସବୁ ଜିନିଷର ଯେଉଁ ଟୁଟୁ ଗୌଡ଼ ଆଉ ତାଙ୍କ ମାମୁଁ ହାତରେ ମୋତେ ପୁଣି ରାସ୍ତାରେ ଗଲାବେଳେ ପ୍ରୋବ୍ଲେମ୍ କରିକି ମୋତେ ମାରିଦେବି ହେଲେ ଧମକେଇଛନ୍ତି ସେଥିଯୋଗୁଁ ମୁଁ ଯାହା ଲିଖିତ ଆକାରରେ ଏସ୍ପି ଫାର୍ଷ୍ଟରେ ଏସ୍ପିକୁ ଫୋନ୍ କରିକି କହିଥିଲି ଦେନ୍ ଆଇଏସ୍ସି ସାର୍ଙ୍କୁ ବି ଜଣେଇଥିଲି ତାପରେ ଯାଇକି ଲିଖିତ ଆକାରରେ ସବୁ ଜିନିଷ ଜଣେଇଲି ଜଣେଇଲା ପରେ ଆଜି ଯେହେତୁ ମର୍ଣ୍ଣିଂ ମୋର କିଛି ଆକ୍ସନ୍ ନେଇନଥିଲେ ଏବେ ଯେହେତୁ ଆସିଲେ ଆସିକି ତାଙ୍କୁ ଯେଉଁ ବଣ୍ଡ ଉପରେ କହିଥିଲେ 107 ଯେଉଁ ବୋଥ୍ ଦି ପାର୍ଟିସ୍କୁ ମେଣ୍ଟେନ୍ କରିବା ପାଇଁ ବଟ୍ କୌଣସି ପ୍ରକାର ପିସ୍ ତାଙ୍କ ଆଣେ ମେଣ୍ଟେନ୍ କରିନଥିଲେ ଫିର୍ ବି ଆପଣ 3-4 ଦେଖୁଥିବେ କି ଆଙ୍କେ କେମିତି ଛିଡ଼ଉଥିଲେ ଫିର୍ ବି ମୁଁ କିଛି କେସ୍ ଦେଇନଥିଲି ମଝିରେ ବି କେସ୍ ଦେଇଥିଲି ତା'ର କିଛି ମାନେ ଆକ୍ସନ୍ ନିଆଯାଇନଥିଲା ବଟ୍ ଯେହେତୁ ଏଥର ଆକ୍ସନ୍ ଯେହେତୁ ନେଇଛନ୍ତି ସେ ଯେଉଁ FIR କପି ଯେଉଁ ଅଛି ମୁଁ ସେ FIR କପି ପାଇବି ବୋଲି କହିଲେ ମୁଁ କଥା ବି ହେଲି ସାର୍ଙ୍କ ସହିତ ଯେଉଁ ସାର୍ ମୋର କେସ୍ ନେଇଛନ୍ତି କହିଲେ ଘଣ୍ଟାଟି ପରେ ଆସିଲେ ମୁଁ FIR କପିଟା ଦେବି ତାଙ୍କୁ ଜଣେଇଲେ କି 107 ଲାଗିଛି ତ ମେଣ୍ଟେନ୍ କରିବା ପାଇଁ ପିସ୍ ଏ ଟାଇପ୍ର ଯଦି କରିବେ ତ ତାଙ୍କେ ଆଗାମୀ ଦିନରେ ଜେଲ୍ ଯିବେ ବୋଲି କହିଲେ ଶୁଣନ୍ତୁ ତାଲା ଯଦି ମୁଁ ପକେଇଥିଲି ତ ଭିଡ଼ିଓ ଦିଅନ୍ତୁ ତାଙ୍କର କ୍ୟାମେରା ଅଛି ନା କ୍ୟାମେରାର ଭିଡ଼ିଓ ଦିଅନ୍ତୁ ଆଉ ଯେଉଁ ପୋଲିସ ଷ୍ଟାଫ୍ ମୋତେ ଜଗିଛନ୍ତି କାଲି ରାତିରୁ ଏବେ ପର୍ଯ୍ୟନ୍ତ ଯେଉଁ ଷ୍ଟାଫ୍ ଯାହା ଥିଲେ ତାଙ୍କୁ ପଚରାଯାଉ କି ମୁଁ ତାଲା ପକେଇଛି କି କ'ଣ କରିଛି ଯଦି ତାଲା ପକେଇଥିଲି ଆଉ ଯେଉଁ କହୁଛନ୍ତି ତାଙ୍କ ଶାଶୁ ଯେଉଁ ଜେଜେ ଶାଶୁ ତାଙ୍କ ଘରେ ଅଛନ୍ତି ହେଲିକି ଆଜ୍ଞା ତାଙ୍କ ଘର ଭିତରେ ଘିରି ଘିରି ବୁଲୁଛନ୍ତି ଆପଣ ଦେଖୁଥିବେ ହାତ ଉପରୁ ପଳେଇଛନ୍ତି ଆଉ ଯେଉଁ ବି କାମେଶ୍ୱର ରାଓ ଯେଉଁ ପଡ଼ିଶା ଘର ଅଛନ୍ତି ତାଙ୍କେ ସବୁ ଜିନିଷରେ ଆହୁରି ହେଲ୍ପ କରୁଛନ୍ତି ଆଉ ଯେଉଁ ମୋର ପାଲ ଫାଲ ଯେଉଁ ଛିଡ଼ାଛିଡ଼ି କରିବାରେ ତାଙ୍କେ ହେଲ୍ପ କରୁଛନ୍ତି ଆଜ୍ଞା ଆହୁରି ସେପଟୁ ପଛଆଡ଼େ ଆସିକି ତାଙ୍କେ ଭାଙ୍ଗାଭାଙ୍ଗି କରୁଛନ୍ତି ଆଉ ତାଙ୍କ ନାଁରେ ବି ମୁଁ ଗୋଟେ କେସ୍ ଦେବି ଯେହେତୁ କାଲି ମୋର ବେକ ଚିପିଥିଲେ ଆଉ ଶାଢ଼ୀ ମୋର ଝିକିଥିଲେ ମୋର ଯେଉଁ ଦିନେଶର ଶ୍ୱଶୁର ଆଉ ଦିନେଶର ଜେଜେ ଶାଶୁ ଯିଏ ଅଛନ୍ତି ମୋର ଶାଶୁ ଯିଏ ଅଛନ୍ତି ତାଙ୍କେ ଏ ଯେଉଁ ପାଲ ଫାଲ ଟାଣାଟାଣି କରିଥିଲେ ମୋ ହାତକୁ ଇଞ୍ଜୁର କରିଥିଲେ ଗେଟ୍ରେ ମାନେ ଚାପି ଦେଇଥିଲେ ଏସବୁ ଯାହା କରିଥିଲି ତାହା ମୁଁ ଲେଖିକି ଦେଇଥିଲି ଆଉ ମୋତେ ଧମକେଇଛନ୍ତି ବି ମାରିଦେବି ହେଲିକି ସବୁ ଜିନିଷର ଯେଉଁ ଟୁଟୁ ଗୌଡ଼ ଆଉ ତାଙ୍କ ମାମୁଁ ହାତରେ ମୋତେ ପୁଣି ରାସ୍ତାରେ ଗଲାବେଳେ ପ୍ରୋବ୍ଲେମ୍ କରିକି ମୋତେ ମାରିଦେବି ହେଲେ ଧମକେଇଛନ୍ତି ସେଥିଯୋଗୁଁ ମୁଁ ଯାହା ଲିଖିତ ଆକାରରେ ଏସ୍ପି ଫାର୍ଷ୍ଟରେ ଏସ୍ପିକୁ ଫୋନ୍ କରିକି କହିଥିଲି ଦେନ୍ ଆଇଏସ୍ସି ସାର୍ଙ୍କୁ ବି ଜଣେଇଥିଲି ତାପରେ ଯାଇକି ଲିଖିତ ଆକାରରେ ସବୁ ଜିନିଷ ଜଣେଇଲି ଜଣେଇଲା ପରେ ଆଜି ଯେହେତୁ ମର୍ଣ୍ଣିଂ ମୋର କିଛି ଆକ୍ସନ୍ ନେଇନଥିଲେ ଏବେ ଯେହେତୁ ଆସିଲେ ଆସିକି ତାଙ୍କୁ ଯେଉଁ ବଣ୍ଡ ଉପରେ କହିଥିଲେ 107 ଯେଉଁ ବୋଥ୍ ଦି ପାର୍ଟିସ୍କୁ ମେଣ୍ଟେନ୍ କରିବା ପାଇଁ ବଟ୍ କୌଣସି ପ୍ରକାର ପିସ୍ ତାଙ୍କ ଆଣେ ମେଣ୍ଟେନ୍ କରିନଥିଲେ ଫିର୍ ବି ଆପଣ 3-4 ଦେଖୁଥିବେ କି ଆଙ୍କେ କେମିତି ଛିଡ଼ଉଥିଲେ ଫିର୍ ବି ମୁଁ କିଛି କେସ୍ ଦେଇନଥିଲି ମଝିରେ ବି କେସ୍ ଦେଇଥିଲି ତା'ର କିଛି ମାନେ ଆକ୍ସନ୍ ନିଆଯାଇନଥିଲା ବଟ୍ ଯେହେତୁ ଏଥର ଆକ୍ସନ୍ ଯେହେତୁ ନେଇଛନ୍ତି ସେ ଯେଉଁ FIR କପି ଯେଉଁ ଅଛି ମୁଁ ସେ FIR କପି ପାଇବି ବୋଲି କହିଲେ ମୁଁ କଥା ବି ହେଲି ସାର୍ଙ୍କ ସହିତ ଯେଉଁ ସାର୍ ମୋର କେସ୍ ନେଇଛନ୍ତି କହିଲେ ଘଣ୍ଟାଟି ପରେ ଆସିଲେ ମୁଁ FIR କପିଟା ଦେବି ତାଙ୍କୁ ଜଣେଇଲେ କି 107 ଲାଗିଛି ତ ମେଣ୍ଟେନ୍ କରିବା ପାଇଁ ପିସ୍ ଏ ଟାଇପ୍ର ଯଦି କରିବେ ତ ତାଙ୍କେ ଆଗାମୀ ଦିନରେ ଜେଲ୍ ଯିବେ ବୋଲି କହିଲେ ଶୁଣନ୍ତୁ ତାଲା ଯଦି ମୁଁ ପକେଇଥିଲି ତ ଭିଡ଼ିଓ ଦିଅନ୍ତୁ ତାଙ୍କର କ୍ୟାମେରା ଅଛି ନା କ୍ୟାମେରାର ଭିଡ଼ିଓ ଦିଅନ୍ତୁ ଆଉ ଯେଉଁ ପୋଲିସ ଷ୍ଟାଫ୍ ମୋତେ ଜଗିଛନ୍ତି କାଲି ରାତିରୁ ଏବେ ପର୍ଯ୍ୟନ୍ତ ଯେଉଁ ଷ୍ଟାଫ୍ ଯାହା ଥିଲେ ତାଙ୍କୁ ପଚରାଯାଉ କି ମୁଁ ତାଲା ପକେଇଛି କି କ'ଣ କରିଛି ଯଦି ତାଲା ପକେଇଥିଲି ଆଉ ଯେଉଁ କହୁଛନ୍ତି ତାଙ୍କ ଶାଶୁ ଯେଉଁ ଜେଜେ ଶାଶୁ ତାଙ୍କ ଘରେ ଅଛନ୍ତି ହେଲିକି ଆଜ୍ଞା ତାଙ୍କ ଘର ଭିତରେ ଘିରି ଘିରି ବୁଲୁଛନ୍ତି ଆପଣ ଦେଖୁଥିବେ ହାତ ଉପରୁ ପଳେଇଛନ୍ତି ଆଉ ଯେଉଁ ବି କାମେଶ୍ୱର ରାଓ ଯେଉଁ ପଡ଼ିଶା ଘର ଅଛନ୍ତି ତାଙ୍କେ ସବୁ ଜିନିଷରେ ଆହୁରି ହେଲ୍ପ କରୁଛନ୍ତି ଆଉ ଯେଉଁ ମୋର ପାଲ ଫାଲ ଯେଉଁ ଛିଡ଼ାଛିଡ଼ି କରିବାରେ ତାଙ୍କେ ହେଲ୍ପ କରୁଛନ୍ତି ଆଜ୍ଞା ଆହୁରି ସେପଟୁ ପଛଆଡ଼େ ଆସିକି ତାଙ୍କେ ଭାଙ୍ଗାଭାଙ୍ଗି କରୁଛନ୍ତି ଆଉ ତାଙ୍କ ନାଁରେ ବି ମୁଁ ଗୋଟେ କେସ୍ ଦେବି